ବର୍ତ୍ତମାନ ତାକୁ ବାହାରକୁ ବାହାର କରିବା। ତ ମାରିକି ଭଲ କରି ମିଶେଇ ଦେଲେ ସୋରିଷ ତେଲଟା ଯେମିତି ଭଲ କରି ଭେଦି ଯିବ। ଚିଲିକାରୁ ଆମେ କଣ୍ଟାଳ ଚୁଙ୍ଗୁଡ଼ି ନେଇ ଆସୁଛୁ। କଣ୍ଟାଳ ଚୁଙ୍ଗୁଡ଼ି କି ଭାଜି ଭୁଜିକି ଭଲ କି ନଙ୍ଘା କି ପାଗ ଦେଇକି ଛେଚାଟା କରିବୁ, ପିଲାଙ୍କୁ ଖାଇବାକୁ ଦେବୁ। ଭିଡିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମ ଭିଡିଓର ମଜା ନିଅନ୍ତୁ। ରସୁଣ କଞ୍ଚା ଲଙ୍କା ଦେଇକି ଚିଙ୍ଗୁଡ଼ିଟାକୁ ଛେଚିବା। ଭିଡିଓଟି ଦେଖିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଓଡ଼ିଆ ଚ୍ୟାନେଲ ପରା ଭାଇ ଭୁଲନ୍ତୁ ନାହିଁ, ସବସ୍କ୍ରାଇବ କରନ୍ତୁ। ଆମେ ଓଡ଼ିଆ ଭାରି ବଢ଼ିଆ। ଟୁକୁ, ହଁ ଭାଇ, ତୁ ଯାହା କଞ୍ଚା ଲଙ୍କା ରସୁଣ ଛାଡ଼ି କର, ଆମେ ବିପିନାର ମୋର ଲୁଣ ହଳଦୀ ଗୋଳେଇକି ତାକୁ ଭଜାଭଜି କରୁଛୁ। ଚାଲ ଚାଲ ଚାଲ, ପୁରା କଡ଼ କଡ଼ିଆ କିରି ମଜା। ହଁ ଚାଲ ଚାଲ। ସନ୍ତ ଭାଇ, ଲୁଣ ହଳଦୀ ଆଣ ଗୋଳେଇ ଦବା। ଆଣ ଆଣ ସନ୍ତ ଭାଇ, ତା ଶୁଙ୍ଗ ଗୁରା ଛଡ଼ାଇବାନି। ହଁ ପୋଡ଼ିଯିବ ନା, ଭାଜିଦବା କଡ଼ କରିବା ଭଜା ହବ। ବିପି ନାଇ, ଲୁଣ ହଳଦୀ ଆଣ ଗୋଳେଇ ଦବା। ହଳଦୀ ଗୁଣ୍ଡ ନିତୁ, ହଁ ଚାରିଆଡ଼େ ଛିଞ୍ଚି ଛିଞ୍ଚି ପକ। ହଁ ହଁ ବିପିନାଇ, ରୁହ ରୁହ ରୁହ, ଏଇନା ମିଶାନି, ଲୁଣ ହଳଦୀ ପକାଇ ମୁଁ ଲୁଣ ପକଉଛି, ତମେ ମିଶା। ହଁ ମିଶଉଛି, ଭଲକି ମିଶା ଯେମିତି ଲୁଣ ହଳଦୀ ସବୁ ଚିଙ୍ଗୁଡ଼ିରେ ଭେଦିବ ହେଲା। ବିପିନାଇ, ଆମ ଚିଙ୍ଗୁଡ଼ିଟାକୁ ପାଗ କରିସାରିଲେଣି, ବର୍ତ୍ତମାନ ତାୱା ବସେଇବା, ଚିଙ୍ଗୁଡ଼ିଟାକୁ ଭାଜିବା। ସନ୍ତ ଭାଇ ବସା ତାୱା, ପକା ଚିଙ୍ଗୁଡ଼ି। ଜିତୁ, ହଁ ପୁରା ପତଳା କଲେ ଚାରି କରକୁ, ପତଳା କଲେ ପଡ଼ିଯିବ ନା କ'ଣ? ତା ଯୋଉ ନିଶ୍ୱାସ ପଡ଼ିବ। ଚିଙ୍ଗୁଡ଼ିର ଶୁଙ୍ଗର ସବୁ ପୋଡ଼ିଗଲାଣି, ଏବେ କିଛି ସୋରିଷ ତେଲ ବୁଲେଇ ଦେବା। ଆରେ ଟୁକ, ରସୁଣ କଞ୍ଚା ଲଗା ଆଣେ ଛେଚି ଦବା, ଚୁଙ୍ଗୁଡ଼ିଟା ମୁଁ ଭାଜି ସାରିଲେଣି। ସନ୍ତ ଭାଇ, ଚୁଙ୍ଗୁଡ଼ିକି ଆମର କଡ଼ କଡ଼ିଆ କରି ଭାଜିକି ପଠେଇ ସାରିଲେଣି, ଚୁଙ୍ଗୁଡ଼ି ଆସିକି ପହଞ୍ଚି ଗଲାଣି ଭଜା ଚୁଙ୍ଗୁଡ଼ି। ସେଥିରେ ଆମର ଚୋପା ଛଡ଼ା ରସୁଣ କଞ୍ଚା ଲଙ୍କା ପକେଇକି ଭଲ କରି ଛେଚିବା। ଛେଚି ସାରିଲା ପରେ ସେଥିରେ ଧନିଆ ପତ୍ର ଆଉ ସୋରିଷ ତେଲ ମିଶେଇକି ପାଗଟାକୁ ସୁପର କ୍ଲାସ୍ ବନେଇବା। ବାହୁବଳି ଲୁହା ହେମଦସ୍ତା ଆମ ପାଖରେ ପହଞ୍ଚିଗଲା। ଏଇ ହେମଦସ୍ତାରେ କଡ଼ ମଡ଼ିଆ ଭଜା ଚୁଙ୍ଗୁଡ଼ିକିଆ କରିଦେବା। ହାଣ୍ଡି ଭିତରେ ଚୁଙ୍ଗୁଡ଼ି ପଶିଲା, ବାସ୍ ଏବେ ଚୋପା ଛଡ଼ା ରସୁଣ ମିଶେଇବା, ଏବେ କଞ୍ଚା ଲଙ୍କା ମିଶେଇବା, ସ୍ୱାଦ ଅନୁସାରେ ଲୁଣ ମିଶେଇବା, ଏବେ ହାଣ୍ଡି ଭିତରକୁ ଗଲା ବାହୁବଳି ହେମଦସ୍ତା ପାହାଡ଼, ସିଏ ଲେଖିବେ କାହାଣୀ ଭିତରେ ଭଜା ଚୁଙ୍ଗୁଡ଼ିର କାହାଣୀ। ଛେଚା ଚୁଙ୍ଗୁଡ଼ିରେ ପରିବର୍ତ୍ତନ ହେବ ଏଇଠି। ଇଏ ଯେଉଁ ପାହାଡ଼ ପଡ଼ୁଛି ତା ତଳକୁ ଯିଏ ଆସିବ ସିଏ ପୁରା ପୁରୀ ସାଇଜ୍ରେ ମିଶିଯିବ।
ପ୍ରଥମ ଭାରି ଛେଚ ଛେଚି ଆମର ସରିଗଲା, ଏବେ ତାକୁ କଢ଼ାକଢ଼ି କରିକି ଦ୍ୱିତୀୟ ଭାରି ଆଡ଼କୁ ଆଗେଇବା। ସବୁ ଭଲ କରି ଛେଚା ଛେଚି ହେଇଯାଇଛି, ବର୍ତ୍ତମାନ ତାକୁ ବାହାରକୁ ବାହାର କରିବା। ବାସ୍ନା ପୁରା ଅଲଗା ପ୍ରକାର ହେଉଛି, ଏଠି ବସିକି ଛେଚି ପାରୁନି। ଆପଣ ଜାଣିପାରୁଥିବେ ମୋ ପାଟିରୁ ଲାଳ ବୋହିଲାଣି, ବହୁତ ମାସ୍କ ପିନ୍ଧିକି ବସିକି ଛେଚନ୍ତି। ବାସ୍ନା ପୁରା ସୁପର କ୍ଲାସ୍, ସେଥିରେ ଟିକିଏ ସୋରିଷ ତେଲ ମିଶିଗଲେ ଆଉ କିଛି ଦରକାର ନାହିଁ, ସବୁ ଉଡ଼ିବ। ଇଏ ଯେଉଁ ଛେଚା ଛେଚି ନଙ୍ଗା ପାଗ ଟିକିଏ ହେଇଛି, ବାସ୍ନାରେ ତ ଏବେଠୁ କମ୍ପିଲାଣି, ଖାଲି ଟିକିଏ ସୋରିଷ ତେଲ ମିଶାଇ ଦେଲେ ଇଏ ତ ଭୂମିକମ୍ପ କରିବ। ଏବେ କିଛି ସୋରିଷ ତେଲ ପକାଇକି ଧନିଆ ପତ୍ର ଅଳ୍ପ ପକାଇବ, ତାକୁ ଭଲ କରି ଏବେ କିଛି ଧନିଆ ପତ୍ର ମିଶାଇ ଦେବା, ମିଶାଇକି ତାକୁ ଭଲ କରି ମିଶାଇ ଦେବା। ଆଗ ସୋରିଷ ତେଲଟା ଏମିତି ଚାରିଆଡ଼େ ମିଶିଯିବ, ମିଶିଗଲେ ସ୍ୱାଦ ତାର ବାରି ହେଇଯିବ। ଯେମିତି ଭାଇ ପ୍ରଳୟ ସୃଷ୍ଟି ହେଲାଣି ଏଠି, ବାତ୍ୟା ପ୍ରଳୟ ଭୂମିକମ୍ପ ଯେତେ ସବୁ ପ୍ରକାର ଇନଷ୍ଟାଣ୍ଟ ଜିନିଷ ସବୁ ସୃଷ୍ଟି ହେଲାଣି ଯେ ବାସ୍ନାରେ ମୋର। ପୁରା ହାତ ମାରିକି ଭଲ କରି ମିଶାଇ ଦେଲେ ସୋରିଷ ତେଲଟା ଯେମିତି ଭଲ କରି ଭେଦିଯିବ। ସ୍ୱାଦ ତ ଆପଣ ଜାଣିଛନ୍ତି, ଛେଚା ଛେଚିର ପାଗର ସ୍ୱାଦ, ତାପରେ ସ୍ପେଶାଲ ଯଦି ସେ ଟିକେ ଆଇଁଷ ଆଇଁଷ ଜିନିଷ ହେଇଥିବ, ବହି ତ ଜଳିଲା। ଆଉ ଚୁଙ୍ଗୁଡ଼ି ଛେଚା ଛେଚି ଆମର ତ ସରିଗଲାଣି, ଏବେ ପିଲାଙ୍କୁ ଡାକିବା, ବସିବା, ଖାଇବାକୁ ଦେବା। ଆମର ଭାତ ଡାଲି ହେଇଛି, ସ୍ପେଶାଲ ମଦରଙ୍ଗା ଶାଗଟା ହେଇଛି, ଆଉ ଚୁଙ୍ଗୁଡ଼ି ଛେଚାଟା ତ ହେଇଛି। ଆପଣମାନେ ଯଦି ମଦରଙ୍ଗା ଶାଗ ଉପରେ କିଛି ଆଇଟମ୍ ଚାହାନ୍ତି ତାହେଲେ କମେଣ୍ଟ କରି ଜଣାନ୍ତୁ। ଜିତୁ ପିଲାଙ୍କୁ ଡାକିକି ବସାରେ। ଆରେ କ'ଣ ହାତ ଚାଟୁଛୁ କିରେ? ପାଗଟା ବଢ଼ିଆ ହେଇଛି, ପୁରା ଅସମ ବୋବାଳିଆ ହେଇଛି। ଖାଇବୁ।
ଚୁଙ୍ଗୁଡ଼ି ଆସିକି ପହଞ୍ଚିଗଲାଣି।